नमस्कार ओडियांका रुचि चैनल को आपमनको स्वागत करुची। आज हम बनैबा जलेबी। जलेबी में केमिति प्रस्तुत करची, कोन कोन सामग्री नै छी ताहा देखिबा। मो चैनल को जदि सब्सक्राइब करने थे प्लीज सब्सक्राइब करने। मो वीडियो जदि भलो लागे तले लाइक करिवे, शेयर करिवे, पकते बेल आइकन क्लिक करिवे, जे मो सब वीडियो रो नोटिफिकेशन आपन पाइ परिवे। आसंतु एबे देखि नबा मो केमिति प्रस्तुत करची, कोन कोन सामग्री नै छी। देखनो मो ए बाउल ले डेढ़ बाउल मैदा रखी, ता सहित मो दही रखी, ଏଥିରେ ଚିନି ନେଇଛି ମୁଁ ଗୋଟେ ବାଉଲ, ଟିକେ ଗୁଜୁରାତି ଚାରିଟା ଗୁଜୁରାତିକି ଗୁଣ୍ଡ କରି ରଖିଛି। ଏଠି ଗୋଟେ ଚମଟା ନେଇଛି ମୁଁ ଖାଇବା ସୋଢ଼ା। ଏଠି ନେଇଛି କଲର୍, ଏଠି ତେଲ ଛାଣିବା ପାଇଁ ତେଲ। ଆସନ୍ତୁ ଏବେ ଦେଖିବା ପ୍ରଥମେ ଆମେ କ'ଣ କରିବା। ଏଇ ମଇଦାରେ ଚାରି ଚାମଚ ଦହି ଦେବି, ଏଥିରେ ଚାରି ଚାମଚ ଦହି ଦେଇଦେଲି। ତା ସହିତ ସେ ଖାଇବା ସୋଢ଼ାକୁ ଦେଇଦେଲି ଅଳ୍ପ ଟିକେ ପୁରା। ଏଠି ଧୀରେ ଧୀରେ ପାଣି ଦେଇକି ମୁଁ ଗୋଳେଇବି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବି। ଏମିତି ଗୋଳେଇବେ ଯେମିତି କୌଣସି ବିଣ୍ଡା ଦେହରେ ନ ରହେ। ମୁଁ ଏଠି ରେଡ଼୍ କଲର୍ ଫୁଡ଼୍ସ କଲର୍ ଦେଉଛି, ମୁଁ ଅଳ୍ପ ଟିକେ ନକରୁ ରେଡ଼୍ କଲର୍ ଫୁଡ଼୍ସ କଲର୍ ଦେଇଦେଉଛି। ଦେଖନ୍ତୁ ମୁଁ ଫୁଡ଼୍ସ କଲର୍ ଗୋଳେଇ ଦେଇଛି, ତାକୁ ଆମେ ଏଠି ଗୋଳେଇକି 15 ମିନିଟ୍ ପାଇଁ ମୁଁ ରଖିଦେବି। ମୁଁ କଢ଼େଇରେ ମୁଁ ଆଗେ ଚିନି ଦେଇଦେବି ଆମେ ସିରା ପ୍ରସ୍ତୁତ କରିବା ପାଇଁ। ମୁଁ ଏଇ ବାଉଲ୍ରେ ଗୋଟେ ବାଉଲ୍ ଚିନି ନେଇଥିଲି, ତା ଦେହରେ ଆମେ ଏଇ ବାଉଲ୍ରେ ମାପିକି ଗୋଟେ ବାଉଲ୍ ପାଣି ଦେଇଦେବି। ଚିନି ଆମର ମେଲ୍ଟ ହୋଇଗଲାଣି, ଏମିତି ଆମେ ଫୁଟିବାକୁ ଦେବା, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ ତାକୁ ଏମିତି ଆଉ ଗୋଟେ ମିନିଟ୍ ଫୁଟେଇବା, ଟୋଟାଲ୍ ଏଇ ସିରାଟାକୁ 3-4 ମିନିଟ୍ ଫୁଟେଇବି। ଦେଖନ୍ତୁ ହେଇଯାଇଛି 3-4 ମିନିଟ୍। ଏବେ ଆମେ ଟିକେ ଦେଖିନେବା ଏମିତି ହାତରେ ଆଣିକି, ଦେଖନ୍ତୁ କିଛି ସୂତା ଆସୁନି କିନ୍ତୁ ଅଠା ଅଠା ଲାଗୁଛି। ଆମର ଏଇ ଟାଇପ୍ର ଦରକାର ସିରାଟା, ବେଶୀ ମୋଟା ସିରା କଲେ ଜଲେବି ଭିତରକୁ ଆମର ସିରା ଯିବନି। ଏଇଟା ପରଫେକ୍ଟ ସିରା ଆମର ଅଛି, ଆମେ ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିନେବା। ଏଥିରେ ଆମେ ଏବେ ଜଲେବି ଛାଣିବା। ଜଲେବି ଛାଣିବା ପାଇଁ ମୁଁ ଗୋଟେ ଚଉଡ଼ା ପ୍ୟାନ୍ ବସେଇଛି। ଆମେ ଚଉଡ଼ା ପ୍ୟାନ୍ରେ ଜଲେବିଟା ଭଲ ହେବ, ସୁବିଧା ହେବ, କାହିଁକିନା ଅଧିକ ଜଲେବି ଧରିବ। ଜଲେବି ଛାଣି ଜଲେବି ଛାଣିବାକୁ ଦେଖନ୍ତୁ ମୁଁ ଏମିତି ଗୋଟେ ଜରିକି କାଟିକି ନେଇଛି। ଆପଣଙ୍କ କତିରେ କ୍ଷୀର ଜରି ଥିବ ଯଦି ହେବ, ନହେଲେ ନାହିଁ ଆପଣ ଗୋଟେ ସଡ଼େଇରେ ବି କରିପାରିବେ, କିମ୍ବା କୌଣସି ଯେଉଁ କ୍ୟାଚପ୍ ବକ୍ସ ଯେଉଁ ଆସୁଛି ଟମାଟୋ ସସ୍, ତା ଦେହରେ ବି କରିପାରିବେ। ଦେଖନ୍ତୁ ମୁଁ ଏ କଣକୁ ଟିକିଏ କାଟିଦେଇଛି, ଏମିତି କାଟିଦେଇଛି, ଏଇଟା ଫାଙ୍କା ରଖିଛି। ଏଇଠି ଆମେ ବ୍ୟାଟର୍କୁ ଦେଖିବା, ଘୋଡ଼େଇକି ମୁଁ ବ୍ୟାଟର୍ ରଖିଥିଲି। ଦେଖନ୍ତୁ ଏଠି ପ୍ୟାନ୍ ତାତିକେଲାଣି, ମୁଁ ଏଠି ତେଲକୁ ଦେଇଦେଉଛି। ଦେଖନ୍ତୁ ମୁଁ ବ୍ୟାଟର୍ ପୁରେଇକି ଏଇଟା ମୁହଁଟାକୁ ବାନ୍ଧି ଦେଇଛି, ଏଇ ସାଇଡ଼୍କି ମୁଁ ଦେଖନ୍ତୁ ଛୋଟିଆ କଣାଟେ କରିଛି, ଏଇଠି ପୁରେଇଦେବେ। ତା'ପରେ ଏମିତି ଆମେ କରିବା, ଦେଖନ୍ତୁ ତେଲ ମୋର ତାତିଗଲାଣି। ଗ୍ୟାସ୍କୁ ଆପଣ ଏଇଠି ଲୋରେ ରଖିବେ, ରଖିକି ଧୀରେ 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 ଦେବେ, ବୁଲେଇବେ ଜଲେବିକି। ଗୋଟେ ମୁଣ୍ଡକୁ ବାନ୍ଧିଦେବେ, ଜଏଣ୍ଟ କରିଦେବେ ଆଣିକି। ଏମିତି 4-5ଟା ଜଲେବି ମୁଁ ନେଇଯାଉଛି, ଏମିତି ନୋଟ ପଟ କରିବେ। ଏଇଠି ଟିକେ ମିଡ଼ିୟମ୍ରେ ରଖିବେ, ଏବେ ତାକୁ ଏମିତି ନୋଟ ପଟ କରିଦେବେ। ଦେଖନ୍ତୁ ଜଲେବି ଗୁଡ଼ାକ ଆମର ଏବେ ହୋଇଯାଇଛି। ଆମେ ୟାକୁ କାଢ଼ି ଦେଇକି ଡାଇରେକ୍ଟ ଏବେ ପକେଇଦେବା, କହୁଛି ସିରାରେ ପକେଇଦେବା। ଏବେ ଦେଖନ୍ତୁ ମୁଁ ସିରାକୁ ଏବେ ଏଠି ରଖିଦେଇଛି, ସିରା ଟିକେ ଉଷୁମ ଅଛି, ଜଲେବି କାଢ଼ିକି ତା ଦେହରେ ଦେଇଦେବା। ଜଲେବିକି ସିରା ଦେଇକି ଏମିତି ନଉଟ ପଟ କରିଦେବା, ସବୁ ଜଲେବିରେ ସିରା ଗୁଡ଼ାକ ପଶିଯିବ। ମୋର ଏବେ ସବୁଯାକ ଜଲେବି ପ୍ରସ୍ତୁତ ହୋଇଯାଇଛି, ମୁଁ ସବୁଯାକ ଜଲେବି ଏଗୁଡ଼ା ସିରାରେ ପକାଇ କାଢ଼ି ନେଇଯାଇଛି। ଦେଖନ୍ତୁ ବଢ଼ିଆ ଜଲେବି ହୋଇଛି,